ସୁଧାଂଶୁ ଶେଖର ବାରିକ। ଏହି ରତ୍ନଗର୍ଭା ବୀରଭୂମି ଉତ୍କଳ ମାର ନବପୁଲକିତ କୁସୁମଟିଏ। ବରେଣ୍ୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ପୂଜ୍ୟ ଗୁରୁଜୀ ଓ ଗୁରୁମାଙ୍କ ପଦାରବିନ୍ଦରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ମୋର ଏକ କୁନି ଅଭିଭାଷଣ। ଆଜିର ପ୍ରସଙ୍ଗ ହେଉଛି ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି। ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତିର ଭୂମିକା କ'ଣ ରହିଛି ଜାଣିବାକୁ ହେଲେ ଆମକୁ ପ୍ରଥମେ ଶିକ୍ଷା ଏବଂ ସଂସ୍କୃତି କାହାକୁ କୁହାଯାଏ ବୁଝିବାକୁ ପଡ଼ିବ। ଶିକ୍ଷା ବିନା ଏଠି ମାନବ ସମାଜ ଅନ୍ଧକାରମୟ ଅଟେ। ଉନ୍ନତ ଓଡ଼ିଶା ଗଢ଼ିବା ପାଇଁ କି ଶିକ୍ଷା ହିଁ ଗୁରୁତ୍ୱ ଅଟେ। ଶିକ୍ଷା ବିନା ମାନବ ପଶୁତୁଲ୍ୟ ବୋଲି କୁହାଯାଇପାରେ। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହାକି ମାତୃଗର୍ଭରୁ ଆରମ୍ଭ ହୋଇ ଶ୍ମଶାନ ଭୂମିରେ ଶେଷ ହୋଇଥାଏ। ଶିକ୍ଷା କହିଲେ କେବଳ ପାଠ ପଢ଼ାକୁ ବୁଝାଏ ନାହିଁ। ଚାଲିଚଳଣି, ଆଚାର ବ୍ୟବହାର ତଥା ଆଚରଣଗତ ପରିବର୍ତ୍ତନ, ସମାଜ ପାଇଁ ଯାହା ଅନୁକୂଳ ହୁଏ, ତାହାକୁ ଶିକ୍ଷା କୁହାଯାଏ। ସାମାଜିକ ଜୀବନରେ ପରମ୍ପରା ଓ ଆଦର୍ଶ ରୀତିନୀତିକୁ ସଂସ୍କୃତି କହିଥାଉ। ସାମୂହିକ ଜୀବନରେ ନୈତିକତା, ଆଦର୍ଶ, ଆଚାର ବିଚାର, ଦେବାଦେବୀ, ପର୍ବପର୍ବାଣୀ, କଳା, ସ୍ଥାପତ୍ୟ, ଖାଦ୍ୟ ପଦାର୍ଥ ଆଦି ଆମ ସଂସ୍କୃତିର ପରିଚୟ। ଖାଦ୍ୟ ପଦାର୍ଥ ଆଦି ଆମ ସଂସ୍କୃତିର ପରିଚୟ। ଓଡ଼ିଶା ଆମର ଉନ୍ନତ ହେବ, ସଂସ୍କୃତି ଯେ ଉଚ୍ଚ ହେଲେ, ଶିକ୍ଷା ବ୍ୟବସ୍ଥାରେ ସୁଧାର ହୋଇଲେ ଅନ୍ଧାରେ ଆଲୋକ ଜଳେ। କେବଳ ଶିକ୍ଷା ହିଁ ଉନ୍ନତ ଓଡ଼ିଶା ଗଠନ ହେବାର ସମ୍ଭବ ନୁହେଁ, ତାହା ପାଇଁ ସଂସ୍କୃତିର ମୂଲ୍ୟବୋଧ ଆବଶ୍ୟକ। ସେମାନେ ଓଡ଼ିଶାର ସାହିତ୍ୟ, ଶିଳ୍ପ, ସଙ୍ଗୀତ, ଲୋକ ସଂସ୍କୃତି ଆମର ଗୌରବ। ସେମାନଙ୍କ ଆଧାରରେ ମନୋବଳ ଓ ଆତ୍ମସମ୍ମାନ ଦେଇଥାନ୍ତି। ତାହା ଶିକ୍ଷା ଓ ସଂସ୍କୃତି ଏହି ଦୁଇଟି ଚକ୍ଷୁ। ଗୋଟିଏ ଚକ୍ଷୁ ବିନା ଯେପରି ଦୃଷ୍ଟି ଅସ୍ପଷ୍ଟ, ସେହିପରି ଶିକ୍ଷା ବିନା ସଂସ୍କୃତି, ସଂସ୍କୃତି ବିନା ଶିକ୍ଷା ଅସମ୍ପୂର୍ଣ୍ଣ। ଆସ, ଆଜି ଆମେ କୁନି କୁନି କଳିକା ମିଶି ଶପଥ ନେବା, ଆମ ଆମ ଓଡ଼ିଶାର ଆମ ଦେଶ ଆମ ଦେଶର ଉନ୍ନତ, ଆମ ଓଡ଼ିଶାର ଉନ୍ନତ କରିବାରେ ଏକ ଛୋଟ ପ୍ରୟାସ କରିବା। ପ୍ରଥମେ ନାରୀ ଶିକ୍ଷାର ପ୍ରଚାର ପ୍ରସାର କରିବା। ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବନ୍ଦ କରିବା। କଥାରେ ଅଛି, ନାରୀ ହେଲେ ପାଠୋଇ, ଦେଶ ଯିବ ଆଗେଇ। ସଚେତନମୂଳକ କାର୍ଯ୍ୟକ୍ରମ ଆରମ୍ଭ କରି ଗଛ ଲଗାଇବା, ଆବର୍ଜନା ସଫା କରିବା, ଆଧୁନିକ ଶିକ୍ଷା ବିଷୟରେ ବୁଝାଇବା। ଆମ ଜଗନ୍ନାଥ ସଂସ୍କୃତିର କାରୁକାର୍ଯ୍ୟ ମଧ୍ୟରେ ପ୍ରଥମେ ନିଜେ ଜାଣିବା ଓ ଅନ୍ୟମାନଙ୍କୁ ଜଣାଇବା। ବିଭିନ୍ନ ଓଷା, ପର୍ବପର୍ବାଣୀ ଯଥା ଓଡ଼ିଶୀ ନୃତ୍ୟ, ଗୋଟିପୁଅ, ଘୁଡ଼ୁକି, ଦାସକାଠିଆକୁ ଛୋଟ ଛୋଟ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଛାଡ଼ିବା। ଯଦି କିଛି ମୁଁ ଭୁଲ କହିଦେଇଥାଏ, ତେବେ ମୋତେ ଚପଳା ଶିଶୁ ଭାବି କ୍ଷମା କରିଦେବେ। ଏତିକି କହି ମୁଁ ସଭାରୁ ବିଦାୟ ନେବା ପାଇଁ ଗୁରୁଜୀଙ୍କ ନିକଟରେ ପ୍ରାର୍ଥନା କରୁଅଛି।